ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆପଣମାନେ ଭିଡ଼ିଓରୁ ଦେଖି ଜାଣିପାରୁଥିବେ ଆଜି ଆମର କ'ଣ ହେଉଛି। ତ ଏଠି ମୋ ଭଉଣୀ ଲସି ତିଆରି କରୁଛି। ସିଏ ବଢ଼ିଆ ଲସି ବନାଏ, ମସ୍ତ କରେ। ତ ସେଥିପାଇଁ ବାପା ଆଉ ବୋଉ, ମୁଁ, ଆମେ ସମସ୍ତେ କହିଲୁ ତାକୁ ଲସି ତିଆରି କରିବା ପାଇଁ। ତ ସେ ଏଇଠି ଲସି ତିଆରି କରୁଛି ଆଉ ସେ ଲସି ତିଆରି କରୁଛି ବୋଲି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ, ଏଠି ଲସିରେ ନଡ଼ିଆ, ଛେନା, ଆଲମଣ୍ଡ, ଖିସମିସ୍, କାଜୁ, ରାବିଡ଼ି, ଚେରି ସବୁ ନେଇ ଆସିଛି। ନା ନା, ମୁଁ ଚେରି ଖାଏନି। ତ ସିଏ ମୋତେ ଚେରି ଯାଚୁଥିଲା, ମୁଁ ମନା କଲି। ତ ଦେଖନ୍ତୁ, ଏଠି ଯାହା ଯାହା ସାମଗ୍ରୀ ଦରକାର ସେ ସବୁ ନେଇ ଆସିଛି। ଆଉ ବାହାରେ ଯେଉଁ ଖରା ଗରମ ହେଉଛି, ତ ଲସି ତ ନିହାତି ପିଇବା ଦରକାର। ଲୋକ ତ ସବୁ ଘରେ ଘରେ ଲସି ବନେଇକି ପିଉଛନ୍ତି। ବାହାରକୁ ଖରା ଗରମରେ ଯାଅ, ପୁଣି ଲସି ପିଇକି ପୁଣି ଘରକୁ ଆସ ସେ ଖରାରେ, ତ ମଜା ଲାଗିବନି। ସେଥିପାଇଁ ଘରେ ବନେଇ ପିଇବ ଶାନ୍ତିରେ, ମସ୍ତ ଲାଗେ। ତ ଦେଖନ୍ତୁ, ଏଠି ରାବିଡ଼ି ପାଇଁ ସେ ଚାମଚ ଆଣିନି, ହାତରେ ପକାଇ ଦେଉଛି ସେ। ଯାହା ବି ହେଉ, ଆଉ ସେ ଲାଗୁଛି ତ ସେ ଟେଷ୍ଟ ବନାଏ ନା, ଭଲ ହିଁ ଲାଗିବ। ତ ଦେଖନ୍ତୁ ତ, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଠି ଲସି ବନେଇବା ପୂର୍ବରୁ ଦୁଇଟା ବିଲେଇ ଏଠି ବସିଛନ୍ତି ପିଇବା ପାଇଁ। ଭଲ ଲାଗୁଛି ତ, ମସ୍ତ ଲାଗୁଛି କହୁଛନ୍ତି। ଭଲ ଲାଗୁଛି, ସିଏ ବି କହିଲା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ମୋତେ ଏଠି ଛୋଟ କପ୍ରେ ଦେଇଛି।